ବ୍ୟସ୍ତବହୁଳ ଜୀବନରେ ଅନେକ କିଛି ବଦଳିବା ଭିତରେ ଏବେ ଅଫ୍ଲାଇନ୍ ରାକ୍ଷୀ ବଦଳି ଯାଇଛି, ଅନ୍ଲାଇନ୍ ରାକ୍ଷୀର ଡିମାଣ୍ଡ ବଢ଼ିଯାଇଛି। ଏ ଭିତରେ ରାକ୍ଷୀ ବଜାର ଯିବା, କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି, ହାତ ତିଆରି ରାକ୍ଷୀର ଡିମାଣ୍ଡ ଏବେ କାହିଁରେ କ'ଣ? ଆସୁଛି ରାକ୍ଷୀ। ଖୋର୍ଦ୍ଧା ଜିଲ୍ଲା ଖଣ୍ଡଳର ଝିଅ ପ୍ରାଚୀ ହାତ ତିଆରି ରାକ୍ଷୀରେ ମୋହୁଛନ୍ତି ମନ। ଦିଲ୍ଲୀରୁ ଆହ୍ଲାବାଦ, କଲିକତାରୁ ଗୁଜରାଟ, ସବୁଠୁ ଆସୁଛି ପ୍ରାଚୀଙ୍କ ହାତ ତିଆରି ଜଗନ୍ନାଥ ରାକ୍ଷୀର ଅର୍ଡର। ମାଳି, କଉଡ଼ି, ସୂତା, କାଚ ଖଣ୍ଡରେ ଖୁବ୍ ଆକର୍ଷଣୀୟ ରାକ୍ଷୀ ତିଆରି କରି ଭଲ ଦୁଇ ପଇସା ରୋଜଗାର କରନ୍ତି ପ୍ରାଚୀ। ହାତ ତିଆରି ଜିନିଷ ପ୍ରସ୍ତୁତିରେ ବେଶ ରୁଚି ତାଙ୍କର। ଏମିତି ତ ରାକ୍ଷୀ ବିଜନେସ୍ ବହୁତ ଭଲ ଚାଲିଛି, କିନ୍ତୁ ଏବେ ତ ଦେଖିବାକୁ ଗଲେ ଅଫ୍ଲାଇନ୍ କେହି ଆଉ ଯାଇପାରୁନାହାନ୍ତି ରସ୍ ଭିତରେ, ତ ଘରେ ରହିକି ସମସ୍ତେ ଅନ୍ଲାଇନ୍ ଅର୍ଡ଼ର କରିବାକୁ ପସନ୍ଦ କରୁଛନ୍ତି। ତ ଏମିତି ବି ସ୍ପିଡ୍ ପୋଷ୍ଟ କଲେ ଆଟଲିଷ୍ଟ 5 to 7 days ଭିତରେ ତାଙ୍କ ପାଖରେ ପହଞ୍ଚଯାଉଛି। ଆଉ ଜଗନ୍ନାଥଙ୍କ କଥା ଏଥିପାଇଁ ଚିନ୍ତା କଲି ଯେ ଜଗନ୍ନାଥଙ୍କୁ ଆମେ ରକ୍ଷାକର୍ତ୍ତା କୁହାଯାଉ, ତ ସେ ଭାଇ ହାତରେ ରାକ୍ଷୀ, ଭାଇ ବି ଏମିତିରେ ବି କହିବାକୁ ଗଲେ ଆମର ରକ୍ଷକ, ସେଥିପାଇଁ ଆମେ ତାଙ୍କ ହାତରେ ରାକ୍ଷୀ ହିଁ ବାନ୍ଧିଥାଉ। ତ ଆମ ଜଗନ୍ନାଥ ହାତ ଯଦି ଆମ ଭାଇ ଉପରେ ରହିବ, ତ ତା'ଠୁ ବଡ଼ ବ୍ଲେସିଂ କ'ଣ ହିଁ ହୋଇପାରିବ। ତ ସେଥିପାଇଁ କି ଜଗନ୍ନାଥଙ୍କୁ ହିଁ ଚୁଜ୍ କଲି ରାକ୍ଷୀ ବନାଇବା ପାଇଁ, ଆଉ ସେ ବି ବହୁତ ଡିମାଣ୍ଡରେ ହିଁ ରାକ୍ଷୀ ରହୁଛି। ମୋ ଝିଅ ରାକ୍ଷୀ ବନାଇବାରୁ ସମସ୍ତେ ସାହି ପଡ଼ିଶା ସମସ୍ତେ ଖୁସି ହେଉଛନ୍ତି, ଆଉ ପରିବାର ବର୍ଗ ସମସ୍ତେ ତା'ପରେ ବହୁତ ଖୁସି ଅଛନ୍ତି। ଆଉ ଯେହେତୁ ହାତ ତିଆରି ଜିନିଷଟା ଯେମିତି ଖାଇବା, ହାତ ତିଆରି ଖାଇବାଟା ଯେମିତି ସମସ୍ତ ଦେହ ପାଇଁ ହିତକର, ସେମିତି ଏ ହାତ ତିଆରି ରାକ୍ଷୀ ଜଗନ୍ନାଥ ଯାହା ବି କରୁ ସବୁ ପାଇଁକି ବହୁତ ସୁବିଧାଜନକ କାମଟା ହେଇଛି। ଯାହା ହେଉ ସମସ୍ତେ ଘରେ ତା ପାଇଁକି ବହୁତ ଖୁସି ଅଛନ୍ତି। ବର୍ଷକୁ ଥରେ ଆସେ ରକ୍ଷାବନ୍ଧନ, ହେଲେ ଏଥର ରାକ୍ଷୀ ବଜାର ଖାଁ ଖାଁ, ଆଗ ଭଳି ଗହଳି ଚହଳି ନାହିଁ। ଅନ୍ଲାଇନ୍ ରାକ୍ଷୀର ଡିମାଣ୍ଡ ଆଗରେ ଫିକା ପଡ଼ୁଛି ବ୍ୟବସାୟ। ଭାଇ ପାଇଁ ଆଉ ଆଗ ଭଳି ବାଛି ବାଛି ରାକ୍ଷୀ ନେବାକୁ ଭଉଣୀକୁ ସମୟ ନାହିଁ ବୋଲି କୁହନ୍ତି ବଜାରରେ ରାକ୍ଷୀ ଦୋକାନ କରିଥିବା ବ୍ୟବସାୟୀ। ବ୍ୟସ୍ତବହୁଳ ସମାଜରେ ଆଉ ସମ୍ପର୍କ ପାଇଁ ସମୟ ଅଣ୍ଟୁନି ବୋଲି ଦୁଃଖର ସହ କୁହନ୍ତି କେହି କେହି ଗରାଖ। ଆଗ ଭଳି ଆଉ ରାକ୍ଷୀ ବେପାର ନାହିଁ, ଏଣିକି ସବୁଯାକ ଫାଙ୍କା ଫାଙ୍କା ପଡ଼ିଲାଣି। ଆଗରୁ ଯେମିତି ସବୁ ଭଉଣୀମାନେ ଆସୁଥିଲେ ସମୟ ଦେଇକି ରାକ୍ଷୀ ନେଉଥିଲେ, ବାଛି ବାଛି ରାକ୍ଷୀ ତାଙ୍କ ଭାଇମାନଙ୍କ ପାଇଁ ନେଉଥିଲେ, ଏସବୁ ଆଉ ନାହିଁ। ଅନ୍ଲାଇନ୍ ସବୁ ହେଇଗଲାଣି, ସବୁ ଅନ୍ଲାଇନ୍ରେ ସବୁ ରାକ୍ଷୀ ମଗାଉଛନ୍ତି, ଆଉ ବଣିଜ୍ୟ ପୁରା ଠପ୍ ପଡ଼ିଛି। ଏବେ ବେପାର ଟୋଟାଲି ରାକ୍ଷୀ ବେପାର ଭଳିଆ ନାହିଁ, ଆମେ ଖାଲି ଷ୍ଟଲ୍ ଖୋଲିକି ବସୁଛୁ, ଷ୍ଟଲ୍ ଭଡ଼ା ବି ଆମେ ଦେଇପାରୁନୁ। ରାକ୍ଷୀ ପୁରା ଫିକା ପଡ଼ିଗଲାଣି, ରାକ୍ଷୀ ଆଉ ଏତେ ନାହିଁ, ମାନ୍ଦା ରହିଲାଣି ରାକ୍ଷୀ। ଆଉ ଦୂରରୁ ଭଉଣୀମାନେ ଯାହା ଆସୁଥିଲେ ଏବେ କିଏ ଆସୁନାହାନ୍ତି, ଆଉ ରାକ୍ଷୀ ବେପାର ନାହିଁ ଟୋଟାଲି। ଆଉ ଅନ୍ଲାଇନ୍ ଯୁଗ ପାଇଁ ପେମେଣ୍ଟ ଆମେ କରିପାରୁଛୁ, ସେଥିପାଇଁ ଆମେ ରାକ୍ଷୀ ଭାଇ ପାଇଁ ପଠାଇବା ପାଇଁ ଭାଇର କିଛି ମିଟିଂ ବ୍ୟସ୍ତବହୁଳ ଭିତରେ ଥିବା ହେତୁ ଆମେ ରାକ୍ଷୀ ଅନ୍ଲାଇନ୍ ପେମେଣ୍ଟ କରୁଛୁ। ଅନ୍ଲାଇନ୍ରେ ମଧ୍ୟ କିଣିକି ସବୁ ସହଜ ସୁବିଧା ପାଇପାରୁଛୁ। ଆଉ ସବୁ ପର୍ବ ପଛରେ ଥାଏ ଅନେକ ଆନ୍ତରିକତା ଓ କିଛି ଲୋକ କଥା। ଆମେ ଚାହିଁବା ଯେ ରାକ୍ଷୀ ଏମିତି ଯୁଗ ଯୁଗ ଭାଇ ଭଉଣୀର ଅତୁଟ ସମ୍ପର୍କକୁ ବାନ୍ଧି ରଖୁ ନିବିଡ଼ତାର ସହ। ଭାଇ ହେଉଥାଉ ଭଉଣୀର ରକ୍ଷା କବଚ ସବୁଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସ୍ମୃତିଲଗ୍ନାନନ୍ଦ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।